ମସଲାଟା କଷି ଦେଲେ ଭଲ ବି ସ୍ୱାଦ। ହଁ ମସଲାଟା ଭଲ କଷୁ ହେଲେ ସ୍ୱାଦ। ଛତୁ ଦାଦା ଏଟା କି ଛତୁ ହେଲେ ବଟନ ଛତୁ ପାଳ ଛତୁ ସବୁ ମିଶେଇ ଦେଇଛି। ପାଳ ଛତୁ ଦେଇଛି। ହଁ ସବୁବେଳେ ମୁଁ ବଡ଼ ଗାଈ ଛତୁ ଆଣୁଛି ଗାଁରେ। ତୋର ପିଲାବେଳ କଥା ସବୁ ମନେ ରହୁଛି ନା? ମୋର କିଛି ଆଜି ଖାଇଲେ କାଲି ଆଜି ଖାଇଲେ କାଲି କଥା ଏତେ ରହୁନି ମୋର। ମତେ ପୁରା ହେଇଥିଲା ଏବେ ଦୁନିଆ ସବୁ ଉଲ୍ଟା ପୁଲ୍ଟା ହେଇଗଲାଣି। ହଁ ଏବେ ସବୁ ପିଡ଼ିଆ ଖିଆ ଲୋକ। ହଁ ସବୁ ନାଚ ଗୀତ ଡ୍ୟାନ୍ସ ସବୁ ମୋବାଇଲ ଟିଭି। ଯେତେ ସହଜ ହେଇଯାଉଛି ଲୋକ ସେତେ ଭୁଲି ଯାଉଛନ୍ତି। ଆଉ ସବୁ ତ ମୋବାଇଲରେ ରହିଲା ଆଉ ନହେଲେ ଆଗେ ମୁଁ 100ଟା ନମ୍ବର ମୋବାଇଲ ମନେ ରଖିଛି ଯେତେବେଳେ ମୋ ନୂଆ ମୋବାଇଲ ହେଇଥିଲା। ଏବେ କିଏ 100ଟା ନମ୍ବର 2ଟା 3ଟା ନମ୍ବର ମନେ ରଖିଲା ବେଳୁ ମୁଣ୍ଡ ବଳକା। ତୋ ଭଉଣୀ ପାଟିରେ କହିଦଉଛି। ହଁ ବା କେମିତି ଆଜ୍ଞା ମୁଁ ରଖୁତାର ମନେ ଆକା ମୋ ଭଉଣୀ ମନେ ରଖୁଥିଲା ମୁଁ ମନେ ରଖୁନଥିଲି। ହଁ ସିଏ ବି କଣ ଡାକି ଦଉଥିଲା। ଦୃଶ୍ୟଟା ହେତୁ କରିଯାଉଛି। ହଁ ଆଜିକାଲି ମୋବାଇଲ ନମ୍ବର ତ ହେତୁ ରଖିବାଟା ଛାଡ଼ है ना ମୋବାଇଲରେ ନମ୍ବର ଥିବ ମଧ୍ୟ ଲୋକ ମନେ ନଥିବ କି କାହା ନମ୍ବର କ'ଣ। ଆଗେ 100ଟା 60ଟା ନମ୍ବର ମୁଁ ମନେ ରଖୁଛି ନା ମା ଏବେ ତ ମୋବାଇଲ ଯେତେ ସୁବିଧା ହେଲା ସେତେ ଲୋକ ଭୁଲି ଗଲେ ଆଉ। ରୋଷେଇ କରୁଥିଲେ। ହଁ ଆଉ କଷ୍ଟ ନା। ହଁ ଗ୍ୟାସ୍ ହେଲା ସେମିତି ମଧ୍ୟ କଷ୍ଟ। କ'ଣ ପକଉଛ? ସରିଗଲା ମତେ।